एसोसिएट स्पॉन्सर से माने भिड़ा भितरे मुह नमस्कार सुप्रभात मो ज्योतिर्वी डॉक्टर राजकिशोर पाणी आपण मानको स्वागत करूछि भाग्य भविष्यत लाइफ को दर्शक बंधु आपण मानकर प्रश्न आपण मानकर समस्या उपरे आमर कार्यक्रम भाग्य भविष्यत आपण मानकर प्रश्न रहूछि किछि समस्या रहूछि तले स्क्रीन ने फ्लैश होतबा नंबर रे आपण हमको कॉल करंतु कॉल करिया बेले आपण आपनकर जन्म तारीख जन्म समय एवं जन्म स्थान कहतु दर्शक बंधु जमीक आप जानते प्रत्येक दिन आम आलोचना कर प्रत्येक राशि राशिफल भाग्यफल आज केमती रहा भी आप चिंता करश्रम करेंगे से हिसाब से कत सफलता आपण को मिल पार आलोचना करने प्रत्येक राशि विषय जड़े कलर अच्छा सहित कथा हेलो कहतु कौन जानवे हेलो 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 कौन तो आज्ञा कौन जानबे आज्ञा नमस्कार नमस्कार कौन तो आज्ञा मु ओडे गाड़ी के मा पई चाहू छी कि को रंग के या केबे सुजीबो जन्म तारीख कौन तो आज्ञा चाकरी दा के तो जन्म तारीख कौन तो आज्ञा आपन कर 25/5/2001 25/5/2001 समय कौन तो खटा दछुटो एम स्थान कहतु स्थान अनुगुर कम ढेकाना जिला आज्ञा बारुआ ग्राम ठीक अच्छे आज्ञा जहाँ भी आप जानक चाहते गाड़ी किणा को चाहते गाड़ी किणवार समय को लेकिन आपंकर चाकर को लेकिन प्रश्न रोचे जहाँ भी आप गाड़ी किणा को चाहते किणीपर समय आसपाई 2024 मसीहा मे मस पर 20 मे 2024 पर गाड़ी किणवार जोग रोच ह्वाइट कलर ऑफ ह्वाइट कलर ग्रीन कलर येलो कलर आपड़ किणीपर जहाँ भी चाकरी प्रयास करूँ सफलता मिल पार जून मसरू 26 June 2024 पर चाकरी सफलता मिल आपको आउ जड़े कलर अच्छा सहित कथा हेलो हेलो सर नमस्कार नमस्कार कहतु कौन जानवे झील जन्म तारीख कहतु 13 October 2014 समय कहतु समय दिन घंटे 45 सर अपराह्न गोटे 45 आज्ञा स्थान कहतु स्थान केसिंगपुर सर रायगढ़ कौन जानवे आप झील विषय सर से पिलार पढ़ा पढ़ी विषय दुष्टामी रोचे अच्छा स्वास्थ्य को लेकिन पढ़ापढ़ी को लेकिन प्रश्न रोचे जेहेतु आपण पिलार लग्न रोचे मकर लग्न एवं लग्नाधिपति शनि जेहेतु दशम स्थान में उच्च अच्छी बहुत भल फ्यूचर अच्छी पिलापाई किंतु अधिका परिश्रम कलापर सफलता मिल पार पिला को वर्तमान समय जेहेतु पिला छोट अच्छी पढ़ापढ़ी करुच्ची अलस्वामी स्वभाव रोचे पढ़ापढ़ी ठीक भाव में कनसेनट्रेट कर पार ना जेत मृगशिरा नक्षत्र वृष राशि रोचे 5/2 वर्तमान समय स्वास्थ्य को लेकिन चिंता रुई 26 December पर्यंत समय समय स्वास्थ्यगत समस्या लगिक रु पढ़ापढ़ी पिला उन्नति करपर 2024 October 14 October 2024 पर पढ़ापढ़ी मन लगे उन्नति कर कैरियर किंतु वर्तमान समय गोटे प्रतिकार करंतु राइट हैंड रो लिटिल फिंगर गोटे ब्लू मूनस्टोन पिंधतु मानसिक स्थिरता भविष्य पर बहुत पॉजिटिव रहिबो आउ जने कलर अच्छा सहित कथा हेलो हेलो कौन तो कौन जानिबे नमस्कार नमस्कार को जन्म तारीख कौन तो आज्ञा 6 November 2001 समय कहतु जन्मस्थान कहतु आज्ञा जन्मस्थान कहतु हेलो हेलो बालेश्वर कौन जानवे पु विषय कहतु
ଠିକ ଅଛି ଆଜ୍ଞା, ଯାହା ବି ଜାଣିବାକୁ ଚାହୁଁଛନ୍ତି ପିଲା ବର୍ତ୍ତମାନ ସମୟରେ ଟେକ୍ନିକାଲ ସେକ୍ଟରରେ ପଢାପଢି କରିଛନ୍ତି କିନ୍ତୁ ଚାକିରିକୁ ନେଇକି ପରିଶ୍ରମ ଅଧିକା କରୁଛନ୍ତି, ସଫଳତା ପ୍ରାପ୍ତ ହେଉନାହିଁ। ସମୟକୁ ନେଇକି ପ୍ରଶ୍ନ, ଚାକିରି କେବେ ମିଳିବ? ଯେହେତୁ ପିଲାର ଲଗ୍ନ ରହୁଛି ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ବକ୍ରି ଅଛି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଲକ୍ଷ୍ୟ କରିବ ପିଲା। ଯେହେତୁ ବୃହସ୍ପତି ରାହୁ ସହିତ ଯୁକ୍ତ ଅଛି, ଗୁରୁ ଚାଣ୍ଡାଳ ଦୋଷ ଜାତକରେ କ୍ରିଏଟ୍ ହେଉଛି ଏବଂ ମଙ୍ଗଳ ଟେକ୍ନିକାଲ କାରକ୍ରହ ଜାତକରେ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଚାକିରି ପାଇଁ କିଛି ନା କିଛି ବିଳମ୍ବ ରହୁଛି। 2025 ନଭେମ୍ବର ପରେ ପରେ 28 ନଭେମ୍ବର 2025 ପରେ ପରେ ଚାକିରି ମିଳିପାରିବ। ବର୍ତ୍ତମାନ ସମୟରେ ମାନସିକ ଅସ୍ଥିରତା ରହୁଛି, ଯାହା ବି ପ୍ରୟାସ କରିବେ ପ୍ରୟାସରେ ସଫଳତା ମିଳିପାରିବ ନାହିଁ। ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ଷ୍ଟନ୍ ପିନ୍ଧନ୍ତୁ ଏବଂ ଗୋଟେ ରୁଦ୍ରାଭିଷେକ କରନ୍ତୁ। ବର୍ତ୍ତମାନ ସମୟରେ ସର୍ବବାଧା ବିନିର୍ମୁକ୍ତ, ଧନଧାନ୍ୟ ସ୍ୱତାନ୍ୱିତ, ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ ଅଷ୍ଟାଧ୍ୟାୟୀରେ। ବହୁତ ଶୀଘ୍ର ଚାକିରି ହେବ, ବହୁତ ଭଲ ସଫଳତା ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, କୁହନ୍ତୁ, କ'ଣ ଜାଣିବେ? ନମସ୍କାର, ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। ଅକ୍ଟୋବର 27, 1998। ସମୟ କୁହନ୍ତୁ। 27 ଅକ୍ଟୋବର 1998। ସମୟ କୁହନ୍ତୁ। ସକାଳ 11:47। 11:47 ସ୍ଥାନ କୁହନ୍ତୁ। ସ୍ଥାନ ଭବାନୀପାଟଣା, ଏ କଟକ ସାର, କଟକ। ଠିକ କୁହନ୍ତୁ, କଟକ। କଟକ ସାର, କଟକ। କ'ଣ ଜାଣିବେ ପୁଅ ବିଷୟରେ ଆପଣ? ସାର, ପୁଅ ତ ଏମଏସସି ଏଗ୍ରିକଲଚର କରିଛି ସାର, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ ସାର? ଆଚ୍ଛା, କେବେ ପଢାପଢି ସରିଲା? ଏଇ ଡିସେମ୍ବରରେ ସରିଲା ସାର। ଆଚ୍ଛା, ଠିକ ଅଛି ଆଜ୍ଞା, ଯାହା ବି ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ପିଲା ପଢାପଢି କରିଛନ୍ତି କିନ୍ତୁ ଚାକିରିକୁ ନେଇକି ପ୍ରଶ୍ନ ରହୁଛି। ଯେହେତୁ ଆପଣଙ୍କ ପିଲାର ଲଗ୍ନ ରହୁଛି ମକର ଲଗ୍ନ, ଲଗ୍ନାଧିପତି ଶନି ଯେହେତୁ କୁମ୍ଭ ରାଶିରେ ସେକେଣ୍ଡ ହାଉସ୍ରେ ପୋଷଣ ହେଉଛି, ପ୍ରୟାସ ଅଧିକା କରିବାକୁ ପଡ଼ିବ, ପରିଶ୍ରମ ଅଧିକା କରିବାକୁ ପଡ଼ିବ ଚାକିରି ପାଇଁ। ବର୍ତ୍ତମାନ ସମୟରେ ଷ୍ଟ୍ରଗଲ୍ ମଧ୍ୟ ରହୁଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ର ଜାତକରେ ବହୁତ ଭଲ ଯୋଗ ଅଛି, କିନ୍ତୁ ଆଗକୁ ସର୍ଭିସ୍ ମିଳିବାର ସମୟ ଆସୁଛି, ବହୁତ ଭଲ ସମୟ ଚାଲିବ। 2024 ମେ ମାସରୁ 20 ମେ 2024 ପରେ ପରେ ବହୁତ ଭଲ ସମୟ ଆସୁଛି, ବହୁତ ଭଲ ସର୍ଭିସ୍ ମିଳିପାରିବ। ଯାହା ବି ପଢ଼ାପଢ଼ି କରିଛନ୍ତି, ବହୁତ ଭଲ ସେକ୍ଟରକୁ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ଗୋଟେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଚାକିରି ପାଇଁ ଭବିଷ୍ୟତ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କ'ଣ ଜାଣିବେ? ଆଚ୍ଛା, କୁହନ୍ତୁ, କ'ଣ ଜାଣିବେ, କାହା ବିଷୟରେ ଜାଣିବେ? ସାର୍, ମୋର ଚାକିରି ବିଷୟରେ ଜାଣିବାକୁ ଚାହୁଁଛି। ଜନ୍ମ ତାରିଖ କୁହନ୍ତୁ ଆପଣଙ୍କର। ଅକ୍ଟୋବର 16, 1989। ସମୟ କୁହନ୍ତୁ। ସମୟ କୁହନ୍ତୁ। ସମୟଟା ଠିକ ସେ ଜାଣିନି ସାର। ସମୟ ଜାଣିନାହାନ୍ତି? ଠିକ ଅଛି, ସମୟ ଆଉ ଥରେ କନଫର୍ମ କରିବେ, କଲ୍ କରିପାରିବେ। ଧନ୍ୟବାଦ। ଆଉ ଜଣେ କଲ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କ'ଣ ଜାଣିବେ? ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ। 14 ଅକ୍ଟୋବର 1994। ସମୟ କୁହନ୍ତୁ। ଶୁକ୍ରବାର ସକାଳ 5:01। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବେ ଝିଅ ବିଷୟରେ? ଝିଅର ଚାକିରି ଆଉ ବିଭାଘର। କ'ଣ ପଢିଛନ୍ତି ଚାକିରି ପାଇଁ ଆପଣଙ୍କ ପିଲା? ଏମ୍ଏ କରିଛି। ଆଚ୍ଛା, ଠିକ ଅଛି ଆଜ୍ଞା, ଯାହା ବି ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ପିଲାର ବିବାହକୁ ନେଇକି ଚାକିରିକୁ ନେଇକି ପ୍ରଶ୍ନ ରହୁଛି। ଯେହେତୁ ଟିଚିଂ ଲାଇନ୍ ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ଯେହେତୁ ପିଲାର ଲଗ୍ନ ରହୁଛି କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଯେହେତୁ ବକ୍ରି ଅଛି, ଅଧିକା ପ୍ରୟାସ କଲାପରେ, ଅଧିକା ଷ୍ଟ୍ରଗଲ୍ କଲାପରେ ସଫଳତା ମିଳିବ ଆପଣଙ୍କ ପିଲାକୁ। ବର୍ତ୍ତମାନ ସମୟରେ ଯାହା ବି ଦଶା ଚାଲିଛି, ବୃହସ୍ପତି ଦଶାରେ ଶନିର ଅନ୍ତର୍ଦଶା, ଯେହେତୁ ମକର ଲଗ୍ନ ରହୁଛି ଧନିଷ୍ଠା ନକ୍ଷତ୍ର ମକର ରାଶି, ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ ରହୁଛି, କିନ୍ତୁ ଆକୁ ସଫଳତା ମିଳିପାରିବ, ପ୍ରୟାସ କରୁ, ଅଧିକା ଚାକିରି ପାଇପାରିବ। 2024 ନଭେମ୍ବର ପରେ ପରେ
4 ନଭେମ୍ବର 2024 ର ସମୟ ଆସୁଛି, ବହୁତ ଭଲ ସର୍ଭିସ୍ ମିଳିପାରିବ, ଯାହା ବି ଯୋଗ୍ୟତା ଅଛି ପିଲା ପାଖରେ, ଏବଂ ଯାହା ବି ମ୍ୟାରେଜ୍ ପାଇଁ ମଧ୍ୟ ସମୟ ଆସୁଛି 2025 ମସିହା ମାର୍ଚ୍ଚ ମାସରୁ। 20 ମାର୍ଚ୍ଚ 2025 ପରେ ପ୍ରାୟ ଘରଠୁ ଉତ୍ତର ପୂର୍ବ ଦିଗରେ ମ୍ୟାରେଜ୍ ହେବ, କିନ୍ତୁ ମ୍ୟାରେଜ୍ ପାଇଁ ଭବିଷ୍ୟତ ପାଇଁ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ତର୍ଜନୀ ଆଙ୍ଗୁଳିରେ ଗୋଟେ ୟେଲୋ ସାଫାର ପିନ୍ଧନ୍ତୁ। ମ୍ୟାରେଜ୍ ଲାଇଫ୍ ପାଇଁ, ଚାକିରି ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କ'ଣ ଜାଣିବେ? ଭାଇଙ୍କ ବିଷୟରେ ଟିକେ ଜାଣିବାର ଥିଲା। ଭାଇଙ୍କ ଜନ୍ମ ତାରିଖ କୁହନ୍ତୁ। ସେପ୍ଟେମ୍ବର 3, 1993। 3 ସେପ୍ଟେମ୍ବର 1993। ଆଜ୍ଞା 3 ସେପ୍ଟେମ୍ବର 1993। ସମୟ କୁହନ୍ତୁ। 11:30। ଦିନ କି ରାତି? 11:30 ରାତ୍ର। ସମୟ କାମାକ୍ଷା ନଗର। 11:30 ରାତ୍ର। ଆଜ୍ଞା। ଢେଙ୍କାନାଳ ଜନ୍ମସ୍ଥାନ? ଆଜ୍ଞା କାମାକ୍ଷା ନଗର, କାମାକ୍ଷା ନଗର ଢେଙ୍କାନାଳ। କ'ଣ ଜାଣିବେ ଭାଇ ବିଷୟରେ? ଚାକିରି ବିଷୟରେ ଟିକେ ଜାଣିବାର ଥିଲା। ସେ ତ 2018 ବିଟେକ୍ ମେକାନିକାଲ କରିଛନ୍ତି। ଠିକ ଅଛି ଆଜ୍ଞା, ଯାହା ବି ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଟେକ୍ନିକାଲ ସେକ୍ଟରକୁ ଯାଇଛନ୍ତି ଏବଂ ସର୍ଭିସକୁ ନେଇକି ପ୍ରଶ୍ନ, ବିବାହକୁ ନେଇକି ପ୍ରଶ୍ନ ରହୁଛି ଆପଣଙ୍କର, ଯେହେତୁ ବର୍ତ୍ତମାନ ଲଗ୍ନ ରହୁଛି ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ତୃତୀୟ ସ୍ଥାନରେ ପ୍ରଶ୍ନ ହେଉଛି, ଅଧିକା ଷ୍ଟ୍ରଗଲ୍ ହେବ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ। ଏବଂ ରାଶି ଯେହେତୁ ରହୁଛି ମୀନ ରାଶି, ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ବର୍ତ୍ତମାନ ଦଶା ଚାଲିଛି। ଶୁକ୍ର ଦଶାରେ ମଙ୍ଗଳରେ ରାହୁର ଅନ୍ତର୍ଦଶା ଚାଲିଛି, ଅଧିକା ନେଗେଟିଭ ରହୁଛି ବର୍ତ୍ତମାନ ସମୟରେ, ଅଧିକା ଷ୍ଟ୍ରଗଲ୍ ମଧ୍ୟ ହେବ, କିନ୍ତୁ ଏହାକୁ ସର୍ଭିସ୍ କରିବାର ଯୋଗ ରହୁଛି ଆପଣଙ୍କ ଜାତକରେ। 1 ଏପ୍ରିଲ 2024 15 ନଭେମ୍ବର 2024 ଭିତରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ ଆପଣଙ୍କୁ। ଏବଂ ବିବାହ ପାଇଁ ଯାହା ବି ସମୟ ଆସୁଛି, ବିବାହରେ କିଛି ନା କିଛି ବିଳମ୍ବ ରହୁଛି। 2024 ମସିହା ଅକ୍ଟୋବରରୁ ସମୟ ଆସୁଛି, 29 ଅକ୍ଟୋବର 2024 25 ଅଗଷ୍ଟ 2025 ଭିତରେ ଘରଠୁ ଦକ୍ଷିଣ ପୂର୍ବ ଦିଗରେ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାଇଁ ଭବିଷ୍ୟତ ପାଇଁ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ। ମ୍ୟାରେଜ୍ ଲାଇଫ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କ'ଣ ଜାଣିବେ? ଆଚ୍ଛା କୁହନ୍ତୁ କ'ଣ ଜାଣିବେ? ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ। ଝିଅଙ୍କ ଜନ୍ମ ତାରିଖ ହେଲା 21 ଫେବୃଆରୀ 1994। କୁହନ୍ତୁ ଜନ୍ମ ସମୟ। ସକାଳ 5:15 ଜନ୍ମସ୍ଥାନ କୁହନ୍ତୁ। ଠିକ ଅଛି ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ ଝିଅଙ୍କର। କଣ ଜାଣିବେ ଝିଅ ବିଷୟରେ କୁହନ୍ତୁ। ଆଚ୍ଛା ଠିକ ଅଛି ଆଜ୍ଞା, ଯାହା ବି ଜାଣିବାକୁ ଚାହୁଁଛନ୍ତି ବିବାହକୁ ନେଇକି ଆପଣଙ୍କର ପ୍ରଶ୍ନ ରହୁଛି, ଯେହେତୁ ଆପଣଙ୍କର ପିଲାର ଲଗ୍ନ ରହୁଛି ମକର ଲଗ୍ନ, ଲଗ୍ନାଧିପତି ଶନି ଯେହେତୁ ସେକେଣ୍ଡ ହାଉସରେ ସୂର୍ଯ୍ୟ ଏବଂ ଶୁକ୍ର ବିବାହର କାରକଗ୍ରହ ଶୁକ୍ର, ଦାମ୍ପତ୍ୟ ସୁଖର କାରକଗ୍ରହ ଶୁକ୍ର ସହିତ ଯୁକ୍ତ ଅଛି ଶନି, ବିଳମ୍ବର କାରକଗ୍ରହ ଯୋଗ ରହୁଛି, ସେଥିପାଇଁ ବିବାହରେ ବିଳମ୍ବ ହେବ, ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଷ୍ଟ୍ରଗଲ୍ ହେବ ପିଲାକୁ। ବର୍ତ୍ତମାନ ଦଶା ଚାଲିଛି ନେଗେଟିଭ, ଯେହେତୁ ବୃହସ୍ପତିରେ ସୂର୍ଯ୍ୟରେ ଚନ୍ଦ୍ରର ପ୍ରତ୍ୟନ୍ତର ଦଶା ଚାଲିଛି, ଆଗକୁ ବିବାହର ସମୟ ଆସୁଛି। ବିବାହ ହୋଇପାରିବ 2024 ମସିହା ଜୁନ୍ ମାସରୁ। 21 ଜୁନ୍ 2024 ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ। 20 ମାର୍ଚ୍ଚ 2025 ଭିତରେ ଘରଠୁ ଦକ୍ଷିଣ ପୂର୍ବ ଦିଗରେ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛି ଯେହେତୁ ମଙ୍ଗଳ ଶନି, ସେଥିପାଇଁ ବିବାହ ପୂର୍ବରୁ ଗୋଟେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ। ହେ ଗୌରୀ ଶଙ୍କରାର୍ଥାଙ୍ଗୀ, ଯଥା ତମ ଶଙ୍କର ପ୍ରିୟା, ତଥା ମାମ ଗୁରୁ କଲ୍ୟାଣୀ, କାନ୍ତା କାନ୍ତା ସୁଦୁର୍ଲଭାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ ଅଷ୍ଟାଧାୟୀରେ। ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ଗୋଟେ ହ୍ୱାଇଟ୍ ସାଫାର ମଧ୍ୟ ପିନ୍ଧନ୍ତୁ। ମ୍ୟାରେଜ୍ ପାଇଁ, ଭବିଷ୍ୟତ ପାଇଁ ବହୁତ ପଜିଟିଭ ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ସେମାନେ ଭିଡ଼ ଭିତରେ ମୁହଁ, ତିଆରି କରିଛନ୍ତି ନିଜ ପାଇଁ ନିଆରା ପରିଚୟ। ତାଙ୍କ ପ୍ରତିଭା ସମାଜକୁ କରେ ପ୍ରଭାବିତ।
ଆମର ପ୍ରତିଟି ସକାଳ ସେଇମାନଙ୍କ ସହ, ଯାହା ଆପଣମାନଙ୍କୁ ପ୍ରେରଣା ଦେବ। Presenting sponsor Kimji Jewelers since 1936। जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु। मेकअप गेटअप प्रेजेंटेशन एक्शन रिएक्शन सेलिब्रेशन रूपेली परतारु रंगमंच केवल मनोरंजन ही आमर टार्गेट entertainment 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 E3 रविवार सकाळ 9:30 ओ राति 9:30 रे राज्य आमर वोट आमर सरकार आमर आम विकास भी हेबो आम कथा रे चोरी चपाटी पिसीर आम करू विरोध आपण करेंगे निष्पत्ति महापंचायत रविवार राति 8 निर्वाचन गणतंत्र आधार भोट निर्वाचन आत्मा प्रतिश्रुति भोट पाई अस्त्र प्रतिश्रुति पलटनी तो प्रतारणा आपण करुछंती कि प्रतारणार प्रतिवाद मु आसीबी आपणक सह मिसीबी आउ जवाब मागबी जवाब मागुछी ओडिसा शनिवार राति 9:30। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରିବା ପ୍ରତ୍ୟେକ ରାଶିର ରାଶିଫଳ ଭାଗ୍ୟଫଳ ଉପରେ ଆଲୋଚନା କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଚାକିରି କର୍ମ କ୍ଷେତ୍ରରେ ଅସ୍ଥିରତା ଲକ୍ଷ୍ୟ କରିବେ। ଚାକିରିରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟ ଅଚାନକ କ୍ଷତି ସହିବାକୁ ପଡ଼ିବ। କରୁଥିବା ବ୍ୟାପାରକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ। ଦୀର୍ଘ ଦିନର ସମ୍ପର୍କରେ ମଧ୍ୟ ତିକ୍ତତା ଲକ୍ଷ୍ୟ କରିବେ। ଆଜି ଅନ୍ୟ କୃଣାକର ଅର୍ଥ ଦିଅନ୍ତୁ ନାହିଁ। କିଛି ସମ୍ପତ୍ତି କ୍ରୟ କରିବା ପାଇଁ ଆଜି ଦିନଟି ଉତ୍ତମ ରହୁଛି। କରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ପ୍ରାପ୍ତ କରିବେ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି, ଆଜି ପ୍ରତିକାର କରନ୍ତୁ। ଓ ଶିବ ପଞ୍ଚାକ୍ଷର ମନ୍ତ୍ର ଓଂ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 6। ଆଉ ଜଣେ କଲର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କ'ଣ ଜାଣିବେ? ସାର୍, ଟିକେ ମୁଁ ଝିଅରେ ଜାଣିବାକୁ ଚାହୁଁଛି। ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ। ଆଜ୍ଞା, 2006 ସେପ୍ଟେମ୍ବର 2006। ସମୟ କୁହନ୍ତୁ। ସକାଳ 7। ସ୍ଥାନ କୁହନ୍ତୁ, ଜନ୍ମସ୍ଥାନ। ସ୍ଥାନ ହେଉଛି ଭୁବନେଶ୍ୱର। ଜାଗା କୁହନ୍ତୁ। ଆଜ୍ଞା, ଆନନ୍ଦପୁର। ସାର୍, ହେଉଛି ଜାଣିଥାନ୍ତି ଝିଅ ପ୍ଲସ୍ ଟୁ ଏକ୍ଜାମ୍ ଦେଇଛି, ତା ରେଜଲ୍ଟ କ'ଣ ଗୋଟେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଜ୍ଞା, ଯାହା ବି ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ, ଯାହା ବି ଆଗକୁ ଏକ୍ଜାମିନେସନ୍ ଲେଖିବାକୁ ଚାହୁଁଛନ୍ତି, ସଫଳତା କେବେ ମିଳିବ ପ୍ରଶ୍ନ ରହୁଛି, ଏବଂ କେତେ ସଫଳତା ମିଳିପାରିବ। ଯେହେତୁ ଲଗ୍ନ ରହୁଛି କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟ ଶୁକ୍ର ସହିତ ଯୁକ୍ତ ଅଛି। ବର୍ତ୍ତମାନ ଦଶା ଚାଲିଛି ରାହୁ ଦଶାରେ, କେତୁର ଅନ୍ତର୍ଦଶା 7 ଏପ୍ରିଲରୁ ସମୟ ଚେଞ୍ଜ ହେଉଛି। ରାହୁରେ ଶୁକ୍ର ଚାଲିବାର ଅଛି, ଯାହା ବି ଏକ୍ଜାମିନେସନ୍ ଲେଖିବ ମଧ୍ୟମ ଧରଣର ରେଜଲ୍ଟ ପିଲା କରିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରତିକାର କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷର ଚଢ଼ାନ୍ତୁ। 7ଟି ସୋମବାର ବିଶେଷ ଭାବରେ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସଫଳତା ମିଳିପାରିବ ପିଲାକୁ। ଆଉ ଜଣେ କଲର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହଁ ସାର୍, ନମସ୍କାର।
ନମସ୍କାର କୁହନ୍ତୁ କ'ଣ ଜାଣିବେ। ହଁ ସାର୍ ଜ୍ଞାନରଞ୍ଜନ ପ୍ରଧାନ ମୁଁ କହୁଥିଲି। ଆମର ଟିକେ ଶେଳି ଘର ସମସ୍ୟା ରହୁଛି। ସମୟ କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ ସମୟ କୁହନ୍ତୁ। ଜନ୍ମସ୍ଥାନ କୁରୁଣ୍ଟି। ଜିଲ୍ଲା କୁହନ୍ତୁ ଆଜ୍ଞା। କେନ୍ଦ୍ରାପଡ଼ା। କଣ ଜାଣିବେ ପ୍ରଶ୍ନ ରଖନ୍ତୁ। ଟିକେ ସମସ୍ୟା ରହୁଛି, ଘର ଦ୍ୱାର କରିପାରୁନୁ, ଟିକେ ଉନ୍ନତି କିଛି କରିପାରୁନୁ। ଆଚ୍ଛା ଠିକ ଅଛି ଆଜ୍ଞା, ଯାହା ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ବର୍ତ୍ତମାନ ସମୟ ଯେହେତୁ ଚାଲିଛି କର୍କଟ ଲଗ୍ନ ରହୁଛି, ବର୍ତ୍ତମାନ ଦଶା ଚାଲିଛି ଶୁକ୍ରରେ ଶନି, ଶନି ଯେହେତୁ ଆପଣଙ୍କ ଜାତକରେ ନେଗେଟିଭ ରହୁଛି, ଶନି ଘରର କାରକଗ୍ରହ, ମାଇନ୍ସ ମିନେରାଲ୍ସର କାରକଗ୍ରହ, ମାଟି ତଳର ଗ୍ରହ, ଯେହେତୁ ଶନି ଆପଣଙ୍କ ଜାତକରେ ନେଗେଟିଭ ଅଛି ସେଥିପାଇଁ ଅଧିକା ଷ୍ଟ୍ରଗଲ୍ ହେଉଛି, ଆପଣଙ୍କୁ ଘର କରିବାରେ ଅଧିକା ବିଳମ୍ବ ରହୁଛି ବର୍ତ୍ତମାନ ସମୟ ଯେହେତୁ ଶନିରେ ଶୁକ୍ରରେ ଶନିରେ କେତୁ ଚାଲିଛି, ବିଳମ୍ବ ରହିବ ମଧ୍ୟ ଘର କରିବା ପାଇଁ ଆପଣଙ୍କୁ ଆଗକୁ ଘର କରିବାର ଯୋଗ ରହୁଛି 2025 ମସିହା ମେ ପରେ ପରେ, 14 ମେ 2025 ପରେ ପରେ ଘର କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟମତ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27 ଦେବ ପ୍ରତ୍ୟେକ ଶନିବାର ଦିନ ଚଢ଼ାନ୍ତୁ, 26 ଶନିବାର ବିଶେଷ ଭାବରେ କରନ୍ତୁ, ଯାହା ବି ଚାହୁଁଛନ୍ତି କରିପାରିବେ, ବହୁତ ଭଲ ଘର କରିବାର ଯୋଗ ଆସୁଛି ଆପଣଙ୍କ ପାଇଁ। ଆଉ ଜଣେ କଲ୍ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ କୁହନ୍ତୁ, କ'ଣ ଜାଣିବେ? ପୁଅ ବିଷୟରେ ଜାଣିବାର ଥିଲା। ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। 4/5/2023 ରାତି 10:51 ସାର୍ ଜନ୍ମ। 4 May 2023 ରାତି 10:51। ସ୍ଥାନ କୁହନ୍ତୁ। ସ୍ଥାନ କୁଚିଙ୍ଗା ସମ୍ବଲପୁର ଡିଷ୍ଟ୍ରିକ୍ଟ ସାର୍। କ'ଣ ଜାଣିବେ ପିଲା ବିଷୟରେ, ଛୋଟ ପିଲା ଅଛି? ଆଜ୍ଞା ଟିକେ ତା ଭବିଷ୍ୟତ ବାରେ ଜାଣିବାର ଅଛି ସାର୍, ଦେହ ଟିକେ ବହୁତ ପ୍ରୋବ୍ଲେମ ହେଉଛି। ଠିକ ଅଛି ଆଜ୍ଞା, ଯାହା ଆମେ ଜାଣିବାକୁ ଚାହୁଁଛନ୍ତି ଯେହେତୁ ବର୍ତ୍ତମାନ ସମୟରେ ପିଲା ଛୋଟ ଅଛି, ଲଗ୍ନ ରହୁଛି ଧନୁ ଲଗ୍ନ, ରାଶି ରହୁଛି ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି ରହୁଛି 15/7 ରହୁଛି, ବହୁତ ଭଲ ଅନିଷ୍ଟି ରହିବ ପିଲା ଭିତରେ, ବହୁତ ଭଲ ସାତ୍ୱିକ ସ୍ୱଭାବର ମଧ୍ୟ ପିଲା ରହିବ, କିନ୍ତୁ ମନ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହିବ, କିଛି ନା କିଛି ଏଗ୍ରେସନ୍ ମଧ୍ୟ ପିଲା ଭିତରେ ରହିବ, ଫ୍ୟୁଚର୍ ବହୁତ ଭଲ ଅଛି ପିଲା ପାଇଁ, ବର୍ତ୍ତମାନ ଦଶା ଚାଲିଛି ରାହୁରେ ରାହୁ, ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିବ ବର୍ତ୍ତମାନ ସମୟରେ, ଅଧିକା ସ୍ୱାସ୍ଥ୍ୟଗତ ସମସ୍ୟା ପିଲା ପାଇଁ ରହୁଛି। 2026 ଡିସେମ୍ବର ପର୍ଯ୍ୟନ୍ତ 20 ଡିସେମ୍ବର 2026 ପର୍ଯ୍ୟନ୍ତ ଅଧିକା ଷ୍ଟ୍ରଗଲ୍ କରିବ ପିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ ଅଷ୍ଟଧ୍ୟାୟୀରେ, ଏବଂ ପିଲାର ମା' ସକାଳ ସନ୍ଧ୍ୟା ସଙ୍କଟ ନାଶନ ଗଣପତି ସ୍ତୋତ୍ରକୁ ପାଠ କରନ୍ତୁ, ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସଫଳତା ମିଳିପାରିବ ପିଲାକୁ। ଆଉ ଜଣେ କଲ୍ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର କୁହନ୍ତୁ, କ'ଣ ଜାଣିବେ? ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। 9/4/2002 ସମୟ କୁହନ୍ତୁ। ସମୟ ଦିନ 2:20। ଜନ୍ମସ୍ଥାନ କୁହନ୍ତୁ। ଢେଙ୍କାନାଳ। କ'ଣ ଜାଣିବେ ପୁଅ ବିଷୟରେ ଆପଣ? ଠିକ ଅଛି ଆଜ୍ଞା, ଯାହା ବି ଜାଣିବାକୁ ଚାହୁଁଛନ୍ତି ପିଲା ବର୍ତ୍ତମାନ ସମୟରେ ହାୟର ଷ୍ଟଡିଜ୍ କରୁଛନ୍ତି ଏବଂ ସଫଳତା କେବେ ମିଳିବ, ଆଗକୁ ଫ୍ୟୁଚରରେ ଏଷ୍ଟାବ୍ଲିଶମେଣ୍ଟ କେମିତି ପାଇପାରିବେ, ଯେହେତୁ ପିଲାର ଲଗ୍ନ ରହୁଛି କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଅଷ୍ଟମ ସ୍ଥାନରେ ପ୍ରଶ୍ନ ନଖୁଚିଆ, ରାଶି ରହୁଛି କୁମ୍ଭ ରାଶି, ଶତଭିଷା ନକ୍ଷତ୍ର 24/11 ବର୍ତ୍ତମାନ ସମୟ ଚାଲିଛି, ଶନିଦଶାରେ ବୁଧର ଅନ୍ତରସା, ବହୁତ ଭଲ ସମୟ ଚାଲିଛି, ପଢ଼ାପଢ଼ି କରୁଛି ବହୁତ ଭଲ ଭାବରେ, କିନ୍ତୁ ଆଗକୁ ସଫଳତା ମିଳିବ, ଯାହା ବି ଚାକିରି ପାଇଁ ପ୍ରୟାସ କରିବ। 2024 ମସିହା ନଭେମ୍ବର ମାସରୁ ସମୟ ଆସୁଛି, 20 November 2024 15 December 2025 ଭିତରେ ସର୍ଭିସ୍ର ଅପରଚ୍ୟୁନିଟି ପିଲାକୁ ମିଳିପାରିବ, ଏବଂ ଆଗକୁ ମଧ୍ୟ ଫ୍ୟୁଚର ବହୁତ ଭଲ ଅଛି। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ଷ୍ଟନ୍ ପିନ୍ଧାନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ତର୍ଜନୀ ଆଙ୍ଗୁଳିରେ ୟେଲୋ ସାପାର ପିନ୍ଧାନ୍ତୁ। ଏଜୁକେସନ୍ରେ ସଫଳତା ପାଇଁ, ଚାକିରିରେ ସଫଳତା ପାଇଁ ବହୁତ ପଜିଟିଭ୍ ରହିବ।
ଆଉ ଜଣେ କଲର୍ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ ସମୟ କୁହନ୍ତୁ କି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ପ୍ରଶ୍ନ ରହୁଛି। ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ ଏବଂ ଓର୍ବାରୋଗ ମିବ ବନ୍ଧନାନ୍ ମୃତ୍ୟୁର ମୁଖୀ ମାମୃତାତ୍। ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସ୍ୱାସ୍ଥ୍ୟ ରହିବ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମରେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ନମସ୍କାର। ନିର୍ବାଚନ ଗଣତନ୍ତ୍ରର ଆଧାର, ଭୋଟ ନିର୍ବାଚନର ଆତ୍ମା।